ବର୍ତ୍ତମାନ ବ୍ରାହ୍ମଣ ମାନେ ଆସିଥିଲେ, ସେମାନେ ପ୍ରସାଦ ଗ୍ରହଣ କଲେ। ପ୍ରସାଦ ଗ୍ରହଣ କରିବା ସମୟରେ ତାଙ୍କୁ ଆମେ ଦକ୍ଷିଣା ଦେଉଛୁ। ଆଗରେ ମୋ ବଡ଼ ଭାଇ ଅଛନ୍ତି, ମାମୁଁଙ୍କ ବଡ଼ ପୁଅ, ତାପରେ ମୋ ବଡ଼ ଭାଇ, ତାପରେ ମୋ ସାନ ଭଣଜା ଆଦି ବାବା ଆଉ ମୁଁ ଏମିତି ଦକ୍ଷିଣା ଦେଉଛୁ। ମହାପ୍ରସାଦ ଖାଇକି ସେମାନେ ବହୁତ ଖୁସି ଅଛନ୍ତି। ମୁଁ ଏତିକି ମୁଁ କ'ଣ ଆମେ ସମସ୍ତେ ଏତିକି ଆଶା କରୁଛୁ, ସେମାନେ ଆମ ଉପରେ ଖୁସି ହେବା ସହିତ ମୋ ମାମୁଁଙ୍କ ଆତ୍ମାକୁ ସେମାନେ ମୁକ୍ତି ପ୍ରଦାନ କରନ୍ତୁ। ତାଙ୍କ ଆଶୀର୍ବାଦ ଆମ ପରିବାର ଉପରେ ସବୁବେଳେ ରହିବ। କଥାରେ ଅଛି, ବ୍ରାହ୍ମଣ ଭୋଜନ ଶାନ୍ତିରେ ହୁଏ, ହେଲେ ସବୁ ଶାନ୍ତି ରହିବ। ଏଇଠି ମୁଁ ଆସିଗଲି। ମୋ ପଛେ ପଛେ ମୋ ଛୋଟ ଭଣଜା ଅଛି, ମୋ ଆଦି ବାବା।